ନଅଟା ବେଳୁ ଆଇଲଣି ଆମର ଚାଉଳ ନେବାକୁ। ନଅଟା ବେଳେ ପାଳି ପଡ଼ିନି, ପଡ଼ିଯାଇଛି ଆଉ ବସିଛ କାହିଁକି? ଓହୋ, ଆମେ ତ ଅଇକା ଆଇଲୁ, ଦେଖିବା କ'ଣ ହେଉଛି ଆଉ। ତ ହାଇ ଫ୍ରେଣ୍ଡ, ଆଜି ଗାଁରେ ରାସନ ମିଳୁଛି, ରାସନ ପାଇଁ ଆସିଛୁ। 9ଟାରୁ ଠିଆ ହେଲୁଣି, ଆଜି 11ଟା ହେଲା। ତାରି ଭିତରେ ଆସିକି ଆମେ ଟିକେ ଥଣ୍ଡା ଟିକେ ପିଇଦେଲୁ, କାହିଁକିନା ଥଣ୍ଡା ପିଇଲେ ଦେହ ସୁସ୍ଥ ରୁହେ। ତାପରେ ମୁଁ ଇଆଡ଼େ ଘରକୁ ଆଇଲା ବେଳେ ସ୍କୁଲରେ କିଛି କାମ ଥିଲା, ଟୋକା ଇଆଡ଼େ ପାଠ ପଢ଼ୁଛି, ସାର୍ ସିଆଡ଼େ ଘୁମଉଛନ୍ତି। ତାପରେ ମୁଁ ଟିକେ ଗାଧେଇ ପଇଲି। ଯେଉଁ ରାସନ ଆଣିବାକୁ ଯାଇଥିଲି ତ ମେସିନ୍ କିଛି ଖରାପ ଯୋଗୁରୁ ଆଉ ସନ୍ଧ୍ୟାବେଳେ କହିଛି ଆସିବାକୁ। ତ ତାପରେ ମୁଁ ବାଟରେ ଆଇଲା ବେଳକୁ ଟିକେ ଭେଜ୍ ବିରିୟାନୀ ନେଇଥିଲି, କାହିଁକିନା ସୋମବାର ଆଜି ନନଭେଜ୍ ବିରିୟାନୀ ମିଳିବନି। ତ ତାପରେ ମୁଁ ଫଟାଫଟ ଟିକେ ଖାଇଦେଇକି ତ ତାପରେ ରାସନ ପାଇଁ ଆଇଲୁ ଏଠି। ରାସନ ନେଇକି ଟିକେ ରୋଡ଼ ଟିକେ ବାଟରେ ଖାଇଦେଇକି ଘରକୁ ଆସି ଟିକେ ପଲଟିସ୍ ମାରିଦେଲି। ତାପରେ ଇଏ ମୋ ଦେଖା ଦେଖି ମାରିଦେଲା। ରହିଲି, ଜୟ ଜଗନ୍ନାଥ।